ଇଏ ହେଉଛନ୍ତି ମୋ ବାବା, ମୋ ବାବାଙ୍କ ପାଇଁ ମୁଁ ଅଭିନନ୍ଦାଙ୍କ ଯଦି ଗାଁରେ ଆଜି ପରିଚିତ ହୋଇଛି, ଅଭିନନ୍ଦା ଯେଉଁ ଅଭିନ ପାଡ଼ି ଅଛନ୍ତି କି ଚକଲେଟ୍ ରଙ୍ଗ ମଞ୍ଚ ଯେଉଁ ଖଳନାୟକ ଅଛନ୍ତି, ୟଙ୍ଗ ଖଳନାୟକ ଷ୍ଟାଇଲ୍ସ ଖଳ, ତାଙ୍କର ସର୍ବେ ସଭା ହେଉଛନ୍ତି ମୋ ବଳିଆ ବାବା, ତାଙ୍କ ପାର୍ଟିରୁ ଆଜି ଅଭିନନ୍ଦା ସାରା ଓଡ଼ିଶା ଯାତ୍ରା ଜଗତରେ କିଛି ବାଟ ନାଁ କରୁଛନ୍ତି। ଏଇ ଆଉ ମୁକସାକି ଆଙ୍କର ମୁଁ ପୁଅ, ଆଉ ବଳିଆ ବାବା ହେଉଛନ୍ତି ମୋ ବାପା। ଆପଣମାନେ ଦେଖୁଥିବେ ଫେସବୁକ୍ ମାଧ୍ୟମରେ, ଯେଉଁମାନେ ଭାବୁଥିବେ ମାଇକେଲ କାହିଁକି ଯାଉନି, ମୋ ବାବା ପାଖରେ ଅଛି। ଆମେ ନେକ୍ସଟ କ୍ୟାମ୍ପ ମୋ ବାବାଙ୍କ ସାଙ୍ଗରେ ଭେଟ ହେବି, ବାବା କ'ଣ କହିବେ। ମାଇକେଲ ବର୍ତ୍ତମାନ କୋଣାର୍କ ଫେଷ୍ଟିଭାଲ ଜଲବା ଚାଲିଛି, କାହିଁ ଦୁଃଖ ପ୍ରକାଶ କରୁଛନ୍ତି ମାଇକେଲ? ସତ କୁହ, କିଛି କିଛି ଅସୁବିଧା ନାହିଁ, ସମସ୍ତେ ସମସ୍ତଙ୍କର ଯୁଦ୍ଧଭୂମିକୁ ଯେମିତି ଆସିଲେ, ଯିଏ ଯେମିତି ଲଢ଼େଇ କରିବା କଥା କରୁଛନ୍ତି, କିଛି ଅସୁବିଧା ନାହିଁ, ସମସ୍ତେ ଭଲରେ ଅଛନ୍ତି, ଭଲରେ ଚାଲିଛନ୍ତି, ଦୁଃଖ କେହି କରୁନାହାନ୍ତି। ଚାରିଟା ଜଣ ପାର୍ଟି ଅଛନ୍ତି, ଦୁଃଖ କେହି କରିବାର ନାହିଁ, ସବୁ ଆନନ୍ଦରେ ଅଛନ୍ତି। କାରଣ ଇଏ କେହି ଆସିଥିବେ 2,35,000-40,000 ଭିତରେ, କିନ୍ତୁ ଗୋଟେ କମିଟି ଏଠି 4,00,000 ଉପର ହାଇଏଷ୍ଟ ରୋଜଗାର କରୁଛି। କାଲି 4,70,000 କଳିଙ୍ଗ, କଳିଙ୍ଗ 4,70,000। ତେଣୁ କିଛି ନାହିଁ, ସମସ୍ତେ ଭଲରେ ଅଛନ୍ତି, କାହାକୁ ଯେ ଖରାପ କହିବା ନୁହେଁ। ବଳିଆ ବା ଗୋଟେ କଥା ହେଉଛି, ସୁରେଶ ପଣ୍ଡାଙ୍କ ମାଇଲେଜ୍ ଅଧିକ, ମୁଁ ଯେତିକି ଶୁଣି ଜାଣିଛି ଆଦୃତ କରିଛି, ସୁରେଶ ପଣ୍ଡାଙ୍କ ଜଲୁଆ ଗୋଟେ ନିଆରା କାଲି ଯେଉଁ ସଞ୍ଜ ନଈ ନଈ ଆସେ, ସସ୍ପେନ୍ସ ଫୁଲ୍ ପୁଣି ନାଟକ ପୁରା କଭରେଜ୍ ହେଇଥିଲା, ଲୋକ ବି ଦର୍ଶକ ନିରାଶ ହେଇଥିଲେ, କ'ଣ କହିବେ? ଶୁଣନ୍ତୁ, ସୁରେଶ ପଣ୍ଡା ଜଣେ ମାଷ୍ଟରଙ୍କ ତୃତୀୟରେ, ସେ ମାଷ୍ଟର ହେଉଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥାର ମାଲିକ ଏବଂ ନାଟ୍ୟଗୁରୁ ସ୍ୱର୍ଗତ ରଘୁନାଥ ପଣ୍ଡା କତୁରୁ ସେ ସୃଷ୍ଟି। ତେଣୁ ବର୍ତ୍ତମାନ ମାଷ୍ଟର ଧରିକି କେତେଜଣ ବଞ୍ଚିଛନ୍ତି ମୁଁ କହିପାରୁନି, ତେଣୁ ସୁରେଶ ପଣ୍ଡା ଗୁରୁ ଧରି ବଞ୍ଚିଛନ୍ତି, ତେଣୁ ତାଙ୍କ ମାଇଲେଜ୍ଟା ନିଶ୍ଚିତ ଆଗକୁ ଆଗକୁ ବଢ଼ିବ। ହୁଏତ ବୟସ ବଢ଼ିପାରେ, କିନ୍ତୁ ମାଇଲେଜ୍ଟା ବଢ଼ିବ, କାରଣ ଯୁଦ୍ଧଭୂମିକୁ ଯିଏ ଯାଆନ୍ତି ସେମାନେ ତାଙ୍କ କର୍ମ ଠିକ୍ ହିସାବରେ ଦେଖେଇକି କେମିତି ଆମେ ସମାଜରେ ବଞ୍ଚିବୁ ଏବଂ ଦର୍ଶକ କେମିତି ଆମକୁ ଭଲ ପାଇବେ, ଭଲ ପାଇବେ, ସେ ଭଲ ପାଇବାଟାକୁ ସେ ନିଶ୍ଚିତ ଗ୍ରହଣ କରିବେ। କାଲି ଡବଲ ରୋଲ୍ ସୁରେଶ ପଣ୍ଡା ଆସିଥିଲେ, ସଞ୍ଜ ନଈ ନଈ ଆସେ ନାଟକ ନା କ'ଣ କ'ଣ ସଞ୍ଜ ଅଛି ଆସେ ନଈ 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 ସଞ୍ଜ ନଈ ନଈ ଡବଲ ରୋଲ୍ ପୋଲିସ ଗେଟ୍ ହେବ ବାପା ରୋଲ୍, ଏ ଦୁଇଟାକୁ ଚରିତ୍ର କେମିତି ଆଗେ ଟାଇମ୍ କରନ୍ତି, ଆମେ ଗୋଟେ ଦର୍ଶକଙ୍କୁ ଆକୃଷ୍ଟ କରୁଥିଲା, କ'ଣ କରିବେ? ଆଜ୍ଞା, ସୁରେଶ ପଣ୍ଡା ମୁଁ କହିଲି ଜଣେ ଗୁରୁଗୋତ୍ର ତିଆରି, ସେ ଦୁଇଟା ପାର୍ଟ କ'ଣ ବର୍ତ୍ତମାନ ଗୋଟେ ଭୂମିକା ହଉ ମାଇଜିଆ, ମାଇଜିଆ ପରେ ହିରୋ, ହିରୋରୁ ମାଇଜିଆ। ତେଣୁ ସୁରେଶ ପଣ୍ଡା ଜଣେ ଅଭିନେତା ଏବଂ ପ୍ରତିଷ୍ଠିତ ଅନୁଷ୍ଠାନରୁ ତିଆରି, ପ୍ରତିଷ୍ଠିତ ମାନେ ଆମର ନାଟ୍ୟ ସଂସ୍ଥାର ଗୁରୁଙ୍କ କତୁରୁ ତିଆରି, ଗୁରୁଙ୍କ କାମ କେବେ ଫେଲ୍ ହୁଏ ନା, ଆଉ ସୁରେଶ ପଣ୍ଡା ବି କେବେ ଫେଲ୍ ହେବେ ନାହିଁ। ଧରବା ଫେରିବି ଅଭିନ୍ନ ପାଡ଼ି ଯିଏ ଅଛନ୍ତି, ଆପଣ ଯାହାକୁ ସୃଷ୍ଟି କରିଥିଲେ, ସିଏ ବି ଚକଲେଟ୍ ରଙ୍ଗ ଅଛନ୍ତି, ହୁଏତ ସେ ବହୁତ ବର୍ଷ କଳିଙ୍ଗରେ ଥିଲେ, କିନ୍ତୁ ସିଏ ପରିପୂରକ ଚକଲେଟ୍ର ଅଛନ୍ତି, ତାଙ୍କ ମତ କିଛି କହିବେ? ଯେଉଁ ଛାତ୍ରଙ୍କୁ ସୃଷ୍ଟି କରୁଛନ୍ତି ଆଜି ଓଡ଼ିଶାରେ, ସିଏ ବି ଜଣେ ଆଗଧାଡ଼ିର ଖଳନାୟକ, ତାଙ୍କ ବିଷୟରେ କିଛି କହିବେନି? ଆଜ୍ଞା, ନିଶ୍ଚିତ ମୁଁ କହିବି, ସେ ଜଣେ ଭଲ କଳାକାର ହୋଇପାରିଛି, କ୍ୟାମେରା ଉଣ୍ଡି କୁହନ୍ତୁ, ହଁ ଭଲ କଳାକାର ହୋଇପାରିଛି, କିନ୍ତୁ ମୁଖ୍ୟ କଥା ହେଉଛି ସଂସ୍ଥା, ସଂସ୍ଥା ଉପରେ ବି ବହୁତ ଲୋକ ହାଇଲାଇଟ୍ ହେଉଛନ୍ତି, ଆଉ ତେଣୁ ସେ ଠିକ୍ ହିସାବରେ ବର୍ତ୍ତମାନ ମାଇଲେଜ୍ ରଖିକି ଚାଲିଛି। ଆଉ ମୁଁ ସଦାବେଳେ କହିବି ମୋ ଅଭିନ ସେ ଆଗକୁ ବଢ଼ୁ, ଆହୁରି ଲୋକ ତାକୁ ଭଲ ପାଆନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ଭଲ ପାଆନ୍ତୁ ଆଶୀର୍ବାଦ ଦିଅନ୍ତୁ, ମୁଁ ତାକୁ ଆହୁରି ଆଶୀର୍ବାଦ କରୁଛି, ସେ ଆଗକୁ ଆଗକୁ ଯେତେ ବଢ଼ିଯିବ ଆମ ମାଇଲେଜ୍ ବି ସେତେ ବଢି ବଢ଼ିକି ଚାଲିବ। ବଳିଆ ବା ଆପଣ ନିଜେ ସୂଚି କରୁଛନ୍ତି, କେତେ ଉତ୍ସାହ ଆନନ୍ଦ ଏ କୋଣାର୍କ ମେରେଡ଼ାଇନ୍ କୋରାଣକ ଆମେ ରୋଡ଼ ଉପରେ ବିଚ୍ ଉପରେ ଠିଆ ହେଇଛେ, କୋଣାର୍କ NH ଉପରେ ଠିଆ ହେଇଛେ, ଖୁସି ଲାଗୁନି ଅଭିନଙ୍କର ଜଲବା। ମୁଁ ଗୋଟେ ଫଟୋ ପକେଇଥିଲି, ଦେଖୁଛୁ ସ୍ୱତନ୍ତ୍ର ଖଳନାୟକ, ନିଆରା ଖଳନାୟକ, ଦମଦାର ଖଳନାୟକ, ଖଳନାୟକ ତାଙ୍କ ଭଳି ଓଡ଼ିଶାରେ ଗୋଟେ ନିଆରା, କ'ଣ କହିବି? ଫେସବୁକ୍ରେ ବହୁତ କମେଣ୍ଟ ଆସିଛି, ମୁଁ ଦେଖିଛି ନିଜ ଅନୁଭବ, କ'ଣ କହିବେ? ଶୁଣନ୍ତୁ, ବର୍ତ୍ତମାନ ମୁଁ ବା କହିଲି ଆପଣଙ୍କର ଖଳନାୟକ ସବୁ ତିଆରି ହୁଅନ୍ତୁ ହେଉଛନ୍ତି, ବର୍ତ୍ତମାନ ଖଳନାୟକ ବହୁତ ଭୂମିକାରେ ଆସୁଛନ୍ତି, କିନ୍ତୁ ଗୁରୁକୁ କତୁରୁ ତିଆରି ହେଇଥିବା ଯେଉଁ କଳାକାର ସେ ନିଶ୍ଚିତ ତାଙ୍କ ମାଇଲେଜ୍ ଟିକିଏ ଭଲ ରହିବ, ଆଉ ସିଏ ବି ଗୁରୁ କତୁରୁ ତିଆରି ହେଇଛି ଏବଂ ତା ମାଇଲେଜ୍ ବି ରହିବ। ସବୁପରେ ଏ ଦୌଡ଼ରେ ମାଇକେଲ ଲାଇଫ୍ ଯୋଡ଼ିଛନ୍ତି ଆପଣଙ୍କର ପୁଅ ଏବଂ ଅଭିନଙ୍କର ଭାଇ ସାନ ଭାଇ, ଯେତେବେଳେ ଯାଏ ଆପଣଙ୍କ ଗାଁ ମଞ୍ଜୁରୀ ଗାଁ କଥା କହିଲେ ମୋର ଗୋଟେ ହୃଦୟରେ ଆଖିରୁ ଲୁହ ଆସି ପଡ଼େ। ଏ ଦୌଡ଼ରେ ଆପଣଙ୍କ ସହ ସାମିଲ ଅଛି, କ'ଣ କରିବେ? ଏଇ ମହାସମୟରେ ମାଇକେଲ ବି ଯୋଡ଼ିଛନ୍ତି ଆପଣଙ୍କର ପୁଅ ଏବଂ ଅଭିନୟର ଗୋଟେ ପରିପୂରକ ପରିବାର ବନ୍ଧୁ। ତେଣୁ ମୁଁ ଯଦି ମାଇଲେଜ୍ କଥା କହିବି କି ଆଗାମୀ ଗୋଟେ ଭିତ୍ତିସ୍ଥିତିର ଲମ୍ବା ପାହାଡ଼ ହେଉଛି କଳିଙ୍ଗ ଗଣନାଟ୍ୟ, କାରଣ ଦୀର୍ଘ 30-35 ବର୍ଷ ଆମେ ଯିବା, ରାତିରେ ଲାଇଭ୍ ଦେବା, ସେ ବିଷୟରେ ଆମେ ଆଲୋଚନା କରିବା, ବର୍ତ୍ତମାନ ରୋଡ଼ ଉପରେ ଅଛେ, ଏଇଟା ରୋଡ଼ ଯିବା ଆସିବା କରୁଛି, ଆଉ ଏଣ୍ଡିଙ୍ଗ କରିବ, ୱାଇଣ୍ଡ ଅପ୍ କରିବା, ଆମେ ରାତିରେ ଆପଣଙ୍କୁ ଲାଇଭ୍ ଦେବୁ। ସବୁପରେ କହିବି ମାଇକେଲ ଲାଇଫ୍ ଆପଣଙ୍କ ସହିତ ଯୋଡ଼ିଛନ୍ତି ପୁଣି ଏଇ ଏଇ କୁମ୍ଭମେଳାରେ, ଏଇ ମହାସମରରେ, ଏଇ ଯେଉଁ ମହୋତ୍ସବରେ, କ'ଣ କହିବେ ମାଇକେଲ ଲାଇଫ୍? ଆଜ୍ଞା, ମାଇକେଲ ଲାଇଫ୍ ଆଜି ନୁହେଁ,
ସେ ଦୀର୍ଘ ଦିନ ହେଲା ତାର ଜଲବା ଦେଖେଇ ଚାଲିଛି। ଆଜି ଯେତେବେଳେ କୋଣାର୍କରେ ରାସ୍ତା ଉପରେ ଦେଖା ହେଇଛନ୍ତି, ପୁଣି ବାପ ପୁଅର ସମ୍ପର୍କ ଭିତରେ ମୁଁ କ'ଣ କହିବି, ଆଗକୁ ମାଇକେଲ ବଢ଼ି ଚାଲୁ ଆଉ ଏତିକି ଆଶୀର୍ବାଦ କରି ସମ୍ପର୍କ କେବଳ ବାପା ପୁଅଙ୍କର ନୁହଁ, ଏ ସମ୍ପର୍କ ଗୋଟେ ପରିବାରର, ଏ ସମ୍ପର୍କ ସେମିତି ଗୋଟେ ସଦା ଥାଏ। ମୁଁ ସଦା କହିଛି କଳିଙ୍ଗରେ କେହି ନଥିଲେ, ମୋ ବାପା ଅଛନ୍ତି, ମୋ ଅଭିନନ୍ଦା ଥିଲେ, ଅଭିନନ୍ଦା ପଳେଇ ଆସିଲେ ଅଲଗା ପାର୍ଟି, କିନ୍ତୁ ମୋ ବାପା ଅଛନ୍ତି। ଭାବୁଥିବେ କଳିଙ୍ଗକୁ କେତେ ଭଲ ପାଏ, ମୋ ବାପାଙ୍କୁ କେତେ ଭଲ ପାଏ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଲାଇଭ୍ ଯିବୁ ଆଜି ରାତିରେ। ଆଜି ନାଟକ କ'ଣ ଅଛି? ଆଜିର ନାଟକ ସେଇ ସୁରେଶ ପଣ୍ଡା। ନାଟକ କ'ଣ ଅଛି? ଶ୍ରାବଣ ମାସର ଶେଷ ରାତି। ଆଜି ନାଟକ ଶ୍ରାବଣ ମାସରେ ଶିବଙ୍କ କତିକି ଲୋକ ପାଣି ଝାଳିବାକୁ ଯାଆନ୍ତି, ସେମିତି ଆଜି ପାଣି ଝାଳିବାକୁ ଯିବେ ଶ୍ରାବଣ ମାସର ଶେଷ ରାତି। ଯାହା ହଉ, ଆପଣ ଦେଖିପାରିବେ ସସ୍ପେନ୍ସଫୁଲ୍ ନାଟକ ୱାର୍ଡ଼ ଦ ମାଇକେଲ୍ ଲାଇଭ୍। ନେକ୍ସଟ ଟାଇମ୍ ଜୟ ଜଗନ୍ନାଥ।